ଭୁବନେଶ୍ୱର ସାଂସଦ ନିଖୋଜ। ଏକାମ୍ର କ୍ଷେତ୍ର ପ୍ରସ୍ତାବିତ ବାଇଲ ପ୍ରତ୍ୟାହାରକୁ ନେଇ ଲାଗିଲା ପୋଷ୍ଟର, ଗଳି ଗଳିରେ ଲାଗିଲା ନିଖୋଜ ସାଂସଦଙ୍କ ପୋଷ୍ଟର। ଏହାକୁ ନେଇ ଟ୍ୱିଟ୍ରେ ପ୍ରତିକ୍ରିୟା ରଖିଲେ ସାଂସଦ ଅପରାଜିତା। ଭୁବନେଶ୍ୱରବାସୀ ମୋ ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି। ଖୁବ୍ ଶୀଘ୍ର ସଂସଦ ସରିବା ପରେ ଚଳିତ ମାସ 15 ତାରିଖ ପରଠାରୁ ମୁଁ ଲୋକଙ୍କ ପାଖରେ ରହିବି। ବଜେଟ୍ ଅଧିବେଶନ ଚାଲୁଥିବା ସମୟରେ ମୋର ସଂସଦରେ ଯୋଗ ଦେବା କର୍ତ୍ତବ୍ୟ। ଏହା ପ୍ରିୟ ଭୁବନେଶ୍ୱରବାସୀ ବୁଝିପାରିବେ ବୋଲି ଆଶା ଓ ବିଶ୍ୱାସ।